ହାଇ ଫ୍ରେଣ୍ଡସ୍, ଆଜି ଆମ ଅଫିସରେ ଆଜି ଆମ ବସ୍ରଙ୍କର ଜନ୍ମଦିନ, ଆଉ ଆମ ଜଣେ ଭାଇଙ୍କର ଯେଉଁ ମାହି ବ୍ଲଗ୍ସ କରନ୍ତି ତାଙ୍କର ଜନ୍ମଦିନ ଆଜି। ତ କେକ୍ ଫେକ୍ ବୋଧେ ସବୁ ରେଡ଼ି ହେଇସାରିଲାଣି, ଚାଲନ୍ତୁ ଦେଖିବା ଏବେ ଆଉ ଏନ୍ଜୟ କରିବା ସମସ୍ତେ। ଏ ହେଲା ଆମ ଅଫିସ୍, ସୁକୁରୁଙ୍ଗୀ ସୁକୁରୁଙ୍ଗୀ OMC ଅଫିସ୍। ଏ ମୋ ଗାଡ଼ି ଠିଆ ହେଇଛି, ସାର୍ମାନେ ସବୁ ଭିତରେ ଅଛନ୍ତି, ଜଷ୍ଟ ବାହାରିବେ ଆଉ। ନମସ୍କାର ଭାଇନେ, ଆଉ ଆଜି ହେଉଛି ମୋର ଜନ୍ମଦିନ, ହାଇ ବହୁତ ଖୁସି ଅଛି। ମାଇ ବ୍ଲଗ୍ ଅଛି, ଆମ ରାଞ୍ଚ ସାର୍ଙ୍କର ଆଜି ଜନ୍ମଦିନ, ଆଉ ଆମର ଅଫିସ୍ ସମସ୍ତେ ଅଛନ୍ତି। ଗଲେ ଆମ ମଦନ ମଉସା, ଅଜିତ ଭାଇ, ବାଦଲ ଭାଇ, ସାର୍ମାନେ ଆସିନାହାନ୍ତି, କେକ୍ ଫେକ୍ ସବୁ ରେଡ଼ି ହେଇକି ଅଛି, ଆଉ ସାର୍ମାନେ ବାହାରିଲେ ଏବେ କେକ୍ କଟା ହେବ। ଦୁଇଟା କେକ୍ ରେଡ଼ି, ଦୁଇ ଜଣ ସାର୍ଙ୍କର ଜନ୍ମଦିନ ଆଜି, ଆଉ ଆମର ଯେଉଁ ମାହି ମାହି ସାର୍ଙ୍କର, ମାହି ବ୍ଲଗ୍ ଯିଏ କରନ୍ତି ତାଙ୍କର ବି ଜନ୍ମଦିନ ଆଜି, ଆଉ ଆମର ଯେଉଁ ବସ୍ ଅଛନ୍ତି DGM ମାଇନିଂ ମାୟାଧର ପାତ୍ର ସାର୍ଙ୍କର ବି ଆଜି ଜନ୍ମଦିନ, ଆମ ପଣ୍ଡା ସାର୍ ଅତି ପ୍ରିୟ ସମସ୍ତଙ୍କର, ହରିଶ ସାର୍, ସୁରେଶ ସାର୍ ସମସ୍ତେ ରେଡ଼ି ହେଇକି ଅଛନ୍ତି, ଆଉ ଏବେ କେକ୍ କଟା ହେବ, ପ୍ରିପାରେସନରେ ସମସ୍ତେ ଆଉ। ଆମ ଲିଟୁନ ଭାଇ, ଏ ଆମର ହିରୋ ସାର୍, ଅଫିସର ହିରୋ ତୁଷାର ସାର୍, ମାଇନିଂ ଡେପୁଟି ମ୍ୟାନେଜର ସାର୍ ଆସିଲେ, ଆମର ବସ୍ ମାୟାଧର ପାତ୍ର ସାର୍, ଆଉ ସମସ୍ତେ ସାର୍ମାନେ ବି ଆସିଲେଣି, ଏବେ କେକ୍ କଟା ହେବ ରେଡ଼ି ଆଉ। ହାପି ବର୍ଥଡେ ଟୁ ୟୁ, ହାପି ବର୍ଥଡେ। ଲାଇନ ଆଗେ ଆପଣଙ୍କ ସେଇଠି ସେଇଠି ଉପରେ
ରଙ୍ଗିଲା କଲା ବେଳକୁ ଫଟୋ ଛାଡି ଦଉଛ କହିବାକୁ କଷ୍ଟ ଲାଗୁଛି ନା ସେ ଡିକ୍ଲେୟାର କରିବ କର ଆଉ ଭିଡ଼ିଓ କେମିତି ଲାଗିଲା ଜଣାଇବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିବେ, ଆଉ ସେୟାର୍ଟେ କରିବେ, ଆଉ ଫ୍ରେଣ୍ଡମାନଙ୍କ ପାଖକୁ ପଠାଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ବି କରିଦେବେ।